ଭାରତ ଚୀନ ସୀମା ବିବାଦ ପରେ ଦେଶରେ ଚୀନ ନିର୍ମିତ ସାମଗ୍ରୀ ବର୍ଜନ ଅଭିଯାନ ଜୋର ଧରିଛି। ଚୀନ ସାମଗ୍ରୀର ବିକଳ୍ପ ଖୋଜିବାରେ ଲାଗି ପଡ଼ିଲେଣି ଭାରତୀୟମାନେ। ଚୀନକୁ ମାର୍କେଟରେ ପୁରାଇ ନ ଦେବା ପାଇଁ ବ୍ୟବସାୟୀ ସଂଘମାନ ମଧ୍ୟ ଆହ୍ୱାନ ଦେଇଛନ୍ତି। ଏହାରି ଭିତରେ ସୋସିଆଲ ମିଡିଆରେ ମଧ୍ୟ ଚୀନ ବିରୋଧୀ ଅଭିଯାନ ଜୋର ଧରିଛି। ଚୀନ ଆପ୍ଲିକେସନକୁ ନିଜ ନିଜ ମୋବାଇଲରୁ ସମସ୍ତେ ଡିଲିଟ୍ କରିବାରେ ଲାଗିଛନ୍ତି। ତେବେ ଚୀନ ନିର୍ମିତ ଆପ୍ ଡିଲିଟ୍ କରିବା ପରେ ଏବେ ଏହାର ବିକଳ୍ପ ଭାବରେ କେଉଁ ଆପ୍ ରହିଛି ଆସନ୍ତୁ ଦେଖିବା। ସ୍ମାର୍ଟଫୋନରେ ଥିବା ଆପ୍ଗୁଡ଼ିକ ଆପଣଙ୍କୁ ବିଭିନ୍ନ ପ୍ରକାରର ଫିଚର୍ସ ପ୍ରଦାନ କରେ, ସପିଂ ଠାରୁ ଆରମ୍ଭ କରି ଅନଲାଇନ୍ ଭିଡିଓ ଦେଖିବା ଏବଂ ଚାଟିଂ ପର୍ଯ୍ୟନ୍ତ। ଆପଣ ନିଶ୍ଚିତ ଭାବରେ ଅନେକ ଆପ୍ ବ୍ୟବହାର କରିଥିବେ। ଯଦି ଆପଣ ଭାରତରେ ନିର୍ମିତ ଆପ୍ ବ୍ୟବହାର କରିବାକୁ ଚାହାନ୍ତି, ତେବେ ପ୍ରାୟ ସମସ୍ତ ପ୍ରକାରର କାମ ପାଇଁ ଲୋକପ୍ରିୟ ଭାରତୀୟ ଆପ୍ ଉପଲବ୍ଧ ରହିଛି। ସୋସିଆଲ ମିଡିଆରେ ଚାଟିଂ ଠାରୁ ଆରମ୍ଭ କରି ସର୍ଟ ଭିଡିଓ ସେୟାର ପର୍ଯ୍ୟନ୍ତ ଭାରତୀୟ ଆପ୍ ଅଛି। ହାଇକ୍ ଷ୍ଟିକର ଚାଟ୍ ମେସେଞ୍ଜର ଠାରୁ ଆରମ୍ଭ କରି ବୋଲୋ ଇଣ୍ଡିଆ, ଜିଓ ଚାଟ୍, ଫ୍ରେଣ୍ଡସ୍, ରୋପ୍ ଶୋ ଏବଂ ସେୟାର ଚାଟ୍ ଭଳି ଅନେକ ବିକଳ୍ପ ପ୍ଲେଷ୍ଟୋରରେ ରହିଛି। ଯଦି ଆପଣ ଇଣ୍ଟରନେଟ୍ ବ୍ରାଉଜିଂ ପାଇଁ ମେଡ୍ ଇନ୍ ଇଣ୍ଡିଆ ବ୍ରାଉଜର ଖୋଲୁଛନ୍ତି, ତେବେ ଜିଓ ବ୍ରାଉଜରରୁ ସବୁଠାରୁ ସୁରକ୍ଷିତ ଏବଂ ପ୍ରଭାବଶାଳୀ ପ୍ରଦର୍ଶନ ମିଳିପାରିବ। ସେହିପରି ଯଦି ଆପଣ ଶିକ୍ଷା ସହିତ ଜଡ଼ିତ କିମ୍ବା ଛାତ୍ରମାନେ ଅଧ୍ୟୟନ ସମ୍ବନ୍ଧୀୟ ଆପ୍ ଚାହୁଁଛନ୍ତି, ତେବେ ଆପଣ ବୈଜୁସ୍ ଦ ଲର୍ଣ୍ଣିଂ ଆପ୍, ଅନ୍ଏକାଡେମି, ବେଦନ୍ତୁ, ଲାଇଫ୍ ଅନ୍ ଡାଉଟ୍ ନଟ୍, ଏନ୍ସିଇଆର୍ଟି ଭଳି ଆପ୍ ସଂସ୍ଥାପନ କରିପାରିବେ। ଯଦି ଆପଣ ଗୀତ ଶୁଣିବାକୁ ପସନ୍ଦ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଭାରତରେ ନିର୍ମିତ ଗାନା, ଜିଓ ସାବନ୍ ଏବଂ ୱିଙ୍କ୍ ମ୍ୟୁଜିକ୍ ଭଳି ଆପ୍ ପସନ୍ଦ କରିବେ। ଏହି ଆପ୍ ଗୁଡ଼ିକରେ ମାଗଣା ଗୀତ ଶୁଣିବା ବ୍ୟତୀତ ଆପଣ ପ୍ଲେ ଲିଷ୍ଟ ମଧ୍ୟ ସୃଷ୍ଟି କରିପାରିବେ। ସମ୍ପ୍ରତି ଫାଇଲ୍ ଅଂଶୀଦାର ପାଇଁ ଉପଭୋକ୍ତାମାନେ ସେୟାର ଇଟ୍ ଏବଂ ଜେଣ୍ଡର ଭଳି ଆପ୍ ସାହାଯ୍ୟ ନିଅନ୍ତି, ଯାହା ଚାଇନିଜ୍। ଭାରତରେ ନିର୍ମିତ ଜିଓ ସ୍ୱିଚ୍ ଆପ୍ ମଧ୍ୟ ଉପଭୋକ୍ତାମାନଙ୍କୁ ସମାନ ଅଂଶୀଦାର ବିକଳ୍ପ ଦେଇଥାଏ। ସେହିପରି ଫଟୋ ଏଡିଟିଂ ପାଇଁ ଉପଭୋକ୍ତାମାନେ ଅନେକ ଆପ୍ସର ବ୍ୟବହାର କରନ୍ତି, କିନ୍ତୁ ଭାରତୀୟ ଆପ୍ ଲାଇଟେକ୍ସ ଏକା ସାଙ୍ଗରେ ଅନେକ ଏଡିଟିଂ କରିପାରିବ। ଫିଲ୍ଟର ପ୍ରୟୋଗ କରିବା ସହିତ ଏହି ଆପ୍ ସାହାଯ୍ୟରେ ରଙ୍ଗ ସଂଶୋଧନ ମଧ୍ୟ କରାଯାଇପାରିବ। ସେହିପରି ଅନ୍ଲାଇନ୍ ଟଙ୍କା ଦେବାନେବା ପାଇଁ ପେଟିଏମ୍, ଭୀମ୍, ଫ୍ରିଚାର୍ଜ ପରି ଅନେକ ଆପ୍ ଡାଉନଲୋଡ୍ ହୋଇ ବ୍ୟବହାର କରାଯାଇପାରିବ। ଯଦି ଆପଣ ଅନ୍ଲାଇନ୍ ଦେବାକୁ ଚାହୁଁଛନ୍ତି କିମ୍ବା ଏକ ଇ ୱାଲେଟ୍ ଆବଶ୍ୟକ କରନ୍ତି, ଏହି ଆପ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ। ଯଦି ଆପଣ ଅନ୍ଲାଇନ୍ ସପିଂ କରିବାକୁ ପସନ୍ଦ କରନ୍ତି, ତେବେ ସବୁଠାରୁ ଲୋକପ୍ରିୟ ଆପ୍ ହେଉଛି ଫ୍ଲିପକାର୍ଟ। ଏହା ବ୍ୟତୀତ ଆପଣ ଫୋନରେ ସ୍ନାପଡିଲ୍ ଅନ୍ଲାଇନ୍ ଏବଂ ଟାଟା କ୍ଲିକ୍ ପରି ସପିଂ କରିପାରିବେ। ଭାରତୀୟ ରେଳବାଇର IRCTC ରେଳ ସଂଯୋଗ ସହିତ ଯଦି ଆପଣ ଭ୍ରମଣ କରିବାକୁ ଭଲ ପାଆନ୍ତି, ତେବେ ହୋଟେଲ ବୁକିଂ ଠାରୁ ଆରମ୍ଭ କରି ଯାତ୍ରା ଯୋଜନା ପର୍ଯ୍ୟନ୍ତ ସବୁକିଛି ପାଇଁ ଆପଣ ମେକ୍ ମାଇ ଟ୍ରିପ୍, ରେଡ୍ ବସ୍, ଓୟୋ ରୁମ୍ସ, BMTC ଏବଂ ଗୋଆଇ ବିପୋ ଆପ୍ର ସାହାଯ୍ୟ ନେଇପାରିବେ। ଯଦି ଆପଣଙ୍କୁ ଭିଡିଓ କନଫରେନ୍ସିଂ କରିବାକୁ ପଡ଼ିବ, ତେବେ ନମସ୍ତେ ଭାରତ, କୁହ ନମସ୍ତେ ଏବଂ ଜିଓ ମିଟ୍ ଭଳି ଆପ୍ସର ସାହାଯ୍ୟ ନେଇପାରିବେ। ଏହି ସମସ୍ତ ଆପ୍ ଭାରତୀୟ ଆପ୍ ଡେଭଲପରମାନଙ୍କ ଦ୍ୱାରା ବିକଶିତ ହୋଇଛି। ଏୟାରଟେଲ୍ ସ୍ମାର୍ଟ, ଆପ୍ଲକ୍ ଇଣ୍ଡିଆନ୍, ଡକ୍ସ ରିଡର୍ ଏବଂ ଫାଇଲ୍ ମ୍ୟାନେଜର 2020 ପରି ଆପ୍ଲିକେସନକୁ ସ୍ମାର୍ଟଫୋନରେ ବିଭିନ୍ନ ଉପାୟରେ କାମ କରିବାକୁ ନିଆଯାଇପାରେ। ସେହିଭଳି ଯଦି ଆପଣ ସ୍କାନ୍ କରି PDF ଫାଇଲ୍ ସେୟାର କି ପଢ଼ିବାକୁ ଚାହାନ୍ତି, ତେବେ ଆପଣ ଭାରତରେ ନିର୍ମିତ କାର୍ଡ ସ୍କାନର ଏବଂ ଡକ୍ ସ୍କାନର ଆପ୍ ବ୍ୟବହାର କରିପାରିବେ। ସେହିଭଳି ଭିଡିଓ ଷ୍ଟ୍ରିମିଂ ସେବା ବା ଖାଲି ସମୟରେ ଚଳଚ୍ଚିତ୍ର କିମ୍ବା ଅନ୍ଲାଇନ୍ ଶୋ ଦେଖିବାକୁ ପସନ୍ଦ କରନ୍ତି, ତେବେ ଆପଣ ଫୋନରେ ଭାରତରେ ନିର୍ମିତ G5, ସୋନି ଲାଇଭ୍, ହଙ୍ଗାମା, TVS ପ୍ଲେ ଏବଂ ଅଲ୍ଟ ବାଲାଜୀ ଆପ୍ ଇନଷ୍ଟଲ୍ କରିପାରିବେ। ଶେଷରେ ଯଦି ଆପଣ ଖେଳକୁ ଭଲ ପାଆନ୍ତି, ତେବେ ଲୁଡ଼ୋ କିଙ୍ଗ, ଛୋଟା ଭୀମ ରନର୍ ଏବଂ କିଶୋର ପାର୍ଟି ପରି ଫୋନରେ ମଲ୍ଟିପ୍ଲେୟାର ଇନଷ୍ଟଲ୍ ହୋଇପାରିବ। ଏହି ଖେଳଗୁଡ଼ିକ ଭାରତୀୟ ଡେଭଲପରମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦ ଅଗଷ୍ଟ ଟିମ୍।